ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟେ କାଢ଼ା ବନେଇକି ଦେଖେଇବି। ଯଦି ବାରମ୍ବାର କାଶ ହେଉଥାଏ, କେଉଁଥିରେ ବି ମେଡ଼ିସିନ ବି କାମ କରୁନଥାଏ, ତାହେଲେ ଏଇ କାଢ଼ା ପିଇଲେ କାଶ 5 ମିନିଟରେ ଭଲ ହେଇଯାଏ। ତାକୁ ଯଦି 2-3 ଦିନ ଖିଆଯାଏ, ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଏ। ସେଥିପାଇଁ ଦରକାର ଗୋଟେ ବଡ଼ ଅଢ଼େଇଚ। ମୁଁ ଏଠି ତାକୁ ଖଣ୍ଡ ଖଣ୍ଡ କରିକିନା ନେଇଛି। 3ଟା ଲକୁମ୍ବ, ଗୋଟେ ତେଜପତ୍ର, ଆଉ କିଛି ଜେଷ୍ଠିମଧୁ ଆୟୁର୍ବେଦିକ ଦୋକାନରେ ମିଳିଯିବ, କିନ୍ତୁ ମୁଁ ଏଇଟା ଆମ ଘରେ ଗଛ ଲଗେଇଛି, ମୁଁ ସେଇଥିରୁ ଆଣିଛି। ଏଇଟା ତାର ଗଛ, ତାର ପତ୍ର ବହୁତ ମିଠା ଲାଗେ, ତ ଆମେ ଆଣିକି ଦେଖିବା। ତ ଆମେ ପ୍ରଥମରେ ଗ୍ୟାସ ଅନ୍ କରିବା, ତାପରେ ଏମିତି ଗୋଟେ ପାତ୍ର ବସେଇବା। ସେଥିରେ ମୁଁ ଗୋଟେ କପ୍ ପାଣି ନେଇଛି, ବଡ଼ କପ୍ରେ ଗୋଟେ କପ୍ ପାଣି ନେଇଛି। ତାପରେ ଆମେ ସେଥିରେ ଜେଷ୍ଠିମଧୁ ପକେଇବା, ତାପରେ ଗୋଟେ ତେଜପତ୍ର ପକେଇବା, ତାପରେ ଲବଙ୍ଗ ପକେଇବା, ଅଳେଇଚ ପକେଇବା, ବଡ଼ ଅଳେଇଚ, ତାପରେ ମୁଁ କହିବା ପାଇଁ ଭୁଲି ଯାଇଥିଲି, ମିଶ୍ରି ପକେଇବା। ଏ ନେଇଛି ମୁଁ ମିଶ୍ରି, ଛୋଟ ଛୋଟ ଖଣ୍ଡ 2ଟା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫୁଟିଗଲାଣି ପୁରା। ମୁଁ ଗୋଟେ କପ୍ ପାଣି ନେଇଛି, ସେ ଅଧା କପ୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇବି। ଯେକୌଣସି କାଶ ହେଉନା କାହିଁକି, ଏହି କାଢ଼ାରେ ନିଶ୍ଚିତ ରୂପରେ ଭଲ ହେବ। ଦେଖନ୍ତୁ ଫୁଟିକି ଅଧା କପ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିବା। ତାକୁ ଏବେ ଆମେ ଛାଣିବା। ଦେଖନ୍ତୁ ଟିକେ ଥଣ୍ଡା ହେଲା ପରେ ଆମେ ତାକୁ ବ୍ୟବହାର କରିପାରିବା। ଏହି କାଢ଼ା 100% ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛି, ନିଶ୍ଚିତ ରୂପରେ କାଶ ଭଲ ହେବ।
आउ आपण माने घरे तैयारी करी पियंतु आ जदी भलो हुए आपण माने कमेंट करके मते जणाई पारिबे।